ସୁବର୍ଣ୍ଣପୁର ଜିଲ୍ଲା ନୂତନ ଅନୁଦାନ ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ସଭାପତି କୁଳମଣି ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟଙ୍କୁ ଭେଟିଦେବା ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୂତନ ଅନୁଦାନ ପ୍ରାୟ ବିଦ୍ୟାଳୟରେ ଦୀର୍ଘ 30ରୁ 35 ବର୍ଷ ଶିକ୍ଷାଦାନ କରି ଅବସର ନେଇଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ଅବସରକାଳୀନ ସୁବିଧା ସୁଯୋଗ ଯଥା ପେନ୍ସନ୍ ପ୍ରଦାନ, ପେନ୍ସନ୍ ଗ୍ରାଚୁଇଟି ସୁବିଧା ପ୍ରଦାନ କରିବାକୁ ସମଗ୍ର ରାଜ୍ୟରେ ଆଜି 30 ଗୋଟି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ନ୍ୟାଯ୍ୟ ଦାବି ପୂରଣ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ସଭାପତି କୁଳମଣି ମିଶ୍ର, ସମ୍ପାଦକ ପୁରନ୍ଦର ପୁରୋହିତଙ୍କ ନେତୃତ୍ୱରେ ପଞ୍ଚାନନ ପଣ୍ଡା, ମୋହନ ବାରିକ, ଲକ୍ଷ୍ମଣ ରଣା, ନବୀନ ପାଢ଼ୀ, ରମା ବାରିକ, ଈଶ୍ୱର ନାୟକ, ମନୋରଚି ଭୋଇ ପ୍ରମୁଖ ବହୁ ସଦସ୍ୟ ଏହି ବିକ୍ଷୋଭ ଓ ଧାରଣାରେ ସାମିଲ ଥିଲେ। ଅଛି ଆଜି କୋଲକ୍ଷେ ଉଦ୍ଦେଶ୍ୟରେ ଆଜି ରାଲିଟା ହେଇଛି, ଦାବିପତ୍ର ଦେଇଛୁ। ଆମେ New Aided Teachers Employee Association ସରକାରଙ୍କ ପାଖରେ ଦାବି କରିବାକୁ ଆସିଛୁ। ଦୀର୍ଘ 30-35 ବର୍ଷ ଆମେ ଶିକ୍ଷାଦାନ କଲା ପରେ ସରକାର ଆମକୁ ରିଟାୟାରମେଣ୍ଟ କଲେ, କିନ୍ତୁ ରିଟାୟାରମେଣ୍ଟ ବେନିଫିଟ୍ ପଇସାଟି ମଧ୍ୟ ଦେଲେ ନାହିଁ। ତ ଆମର ଅନ୍ୟ ଭାଇମାନେ ରିଟାୟାରମେଣ୍ଟ ବେନିଫିଟ୍ ପାଉଛନ୍ତି, କିନ୍ତୁ ଆମକୁ ଦେଲେ ନାହିଁ। ଏହାର ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ତାଙ୍କ ଅଫିସକୁ ଆସିଛୁ। ଯଦି ଶିକ୍ଷକମାନଙ୍କର ଏହି ନ୍ୟାଯ୍ୟ ଦାବି ସରକାର ମାନି ନିଅନ୍ତି, ତାହେଲେ ଭଲ କଥା। ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଦରକାର ପଡ଼ିଲେ ଏ ରିଟାୟାରମେଣ୍ଟ ଶିକ୍ଷକମାନେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।